ବାହାନଘାଟରେ ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଯାଇଛି, ଏଥିରେ 288 ଜଣଙ୍କର ଲୋକମାନେ ମୃତ୍ୟୁବରଣ କରିଛନ୍ତି। ତାହାରି ଭିତରେ କଟକ ଜିଲ୍ଲାର ବଡ଼ମ୍ବାର ଜଣେ ଯୁବକ ସେଥିରୁ ମଧ୍ୟ ବର୍ତ୍ତି ଯାଇଛନ୍ତି, ଏବଂ ତାଙ୍କ ଘରେ ମଧ୍ୟ ତାଙ୍କ ବାପା ମା ଏବଂ ତାଙ୍କର ସମସ୍ତ ପରିବାରମାନେ ଏଥିରେ ବହୁତ ମାନେ ଖୁସି ଅଛନ୍ତି, ଏବଂ ସେ ଯୁବକ ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭାଇ, ଆପଣ କେଉଁଠୁ କେଉଁ ଜାଗାକୁ ଆସୁଥିଲେ କରମଣ୍ଡଳରେ? ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲି, ମୋର ମିଟିଂ ଥିଲା, ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲି। ସେହି ସମୟରେ ଆକ୍ସିଡ଼େଣ୍ଟ ହୋଇଥିଲା, ମୁଁ 6:35 ଟ୍ରେନ୍ରେ ଚଢ଼ିଥିଲି। ଚଢ଼ିବା ସମୟରେ ଟ୍ରେନ୍ର ସ୍ପିଡ଼୍ ବଢ଼ି ଚାଲିଥିଲା, ତା ଟାଇମ୍ ବି ସେ ଆଚିଭ୍ କରିଚାଲିଥିଲା। ତାପରେ ଠିକ୍ 6:52 ଟ୍ରେନ୍ର ଗୋଟେ ବଡ଼ ଆବାଜ ହେଲା, ଆବାଜ ଫଳରେ ଆମ ବଗିଟି ସେ ଲାଇନ୍ରୁ ବାହାରିଗଲା। ବାହାରିଲା ଭିତରେ ଆମେ ଜାଣିପାରିଲୁ ଯେ କ'ଣ ଗୋଟେ ଘଟୁଛି ଆମ ସହିତ। ତାପରେ ସବୁ ଲୋକ ମୁଁ ଦେଖିଲି, ମୁଁ ଫିଲ୍ କଲି ଯେ ମୋ ସବୁ ଲୋକଗୁଡ଼ାଙ୍କର ମୁଣ୍ଡ ଫାଟିଯାଉଛି, ସବୁ ଏପଟ ସେପଟ ଉପରୁ ସିଟ୍ରେ ବି ଗଳି ପଡ଼ୁଛି, ଆଉ ଉପର ଲୋକମାନେ ସମସ୍ତଙ୍କ ତଳକୁ ଗଳିକି ପଡ଼ୁଛନ୍ତି ସମସ୍ତଙ୍କ ଉପରେ। ମୁଁ ସେମିତି ବାହାରକୁ ଧରିକି ଭଗବାନଙ୍କୁ ଡାକିକି ଅଛି, ଆଉ ମୋତେ ବି ଲୋକ ମୋ ଇଏରେ ପ୍ରେସର୍ରେ ମୋତେ ବି ଲୋକ ଧରିକି ବି ଅଛନ୍ତି ମୋ ଇଏରେ। ମୋର ଆଗ ଲୋକମାନେ ବି କେହି ନାହାନ୍ତି, ମୋ ଆଗ ଲୋକମାନେ ସବୁ ଆଗରେ ଯାଇକି ଛିଟିକି ବାଡ଼େଇ ହେଇକି ପଡ଼ିଛନ୍ତି, ସେ ଟଏଲେଟ୍ ବଗି ସବୁ ଚାପି ଦେଇଛି। ତ ସେହି ସମୟରେ ମୁଁ ନିଜେ ବଞ୍ଚିବା ପାଇଁ ବି ଚେଷ୍ଟା କରିଛି। ମୁଁ ଫାଷ୍ଟ ମୋର ମୁଣ୍ଡରେ ଷ୍ଟ୍ରାଇକ୍ ହେଇଛି, କାଳେ ଟ୍ରେନ୍ରେ ନିଆଁ ଲାଗିଯିବ କି କ'ଣ, ମୁଁ ସେଇଥିପାଇଁ ବହୁତ ଚେଷ୍ଟା କରିଛି ବାହାରିବା ପାଇଁ। ମୁଁ ଫାଷ୍ଟ ମୋ ନିଜକୁ ବଞ୍ଚେଇଛି, ତାପରେ 10-15 ଜଣଙ୍କୁ ବି ନିଜେ ହିଁ ବାହାର କରିଛି। ମୁଁ ବାହାର କରିବା ଭିତରେ ବି 108 ବି କଲ୍ କରିଛି, 108ଙ୍କ ସହିତ ବି କଥା ହେଇଛି। 108 ମୋ କଥାକୁ ବିଶ୍ୱାସ ବି କରୁନଥିଲେ, ମୋର ବି କଲ୍ ରେକର୍ଡ ବି ଅଛି। 108 ଯେଉଁ ସମୟରେ ଲଗେଇଥିଲି, 7:03 ମୁଁ 108କୁ କଲ୍ କରିଥିଲି। 108 ମୋ କଲ୍କୁ ହିଁ ବିଶ୍ୱାସ କରୁନଥିଲା କି ବିଲିଭ୍ କରୁନଥିଲା। ସେ ବାରମ୍ବାର ପଚାରୁଥିଲେ କେଉଁଠି ଆକ୍ସିଡ଼େଣ୍ଟ ହେଇଛି, କେମିତି ହେଇଛି, କେତେ ଜଣ ମରିଛନ୍ତି। ମୁଁ ଥୋଡ଼ି ନା କହିପାରିବି ମୁଁ ଡ୍ରାଇଭର କେମିତି ଆକ୍ସିଡ଼େଣ୍ଟ ହେଇଛି। ମୁଁ ତାଙ୍କୁ ଜଣେଇଲି କି 100ରୁ ମୃତ ଅଧିକ ହୋଇଛନ୍ତି, ମୁଁ ସେଠି ବି ଜାଣିପାରିନଥିଲି କେତେ ମୃତ ହୋଇଛନ୍ତି। କିନ୍ତୁ ମୋ ବଗିରେ ତ ଯେତିକି ଥିଲେ ସବୁ ଏନ୍ଜୋର୍ଡ଼ ହିଁ ଥିଲେ। ଏନ୍ଜୋର୍ଡ଼ ଥିଲେ ମୁଁ ଥିଲି ଆମର ଜେନେରାଲ ବଗିର ପଛ ବଗିରେ ଥିଲି, ହଁ ସେ ବଗିରେ ବହୁତ ଥିଲେ। ମୁଁ ଫାଷ୍ଟ ଜେନେରାଲ ବଗିରେ ହିଁ ଟିକେଟ୍ ହିଁ କାଟିଥିଲି, ତ ଜେନେରାଲ ବଗିରେ ବହୁତ ଲୋକ ଥିବାରୁ ମୁଁ ସେଇଥିପାଇଁ ତା ପଛ ବଗିରେ ଚଢ଼ିଥିଲି। ତ ଚଢ଼ିବା ଫଳରେ ମୋର ଭଗବାନଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଯାଇଥିଲି। ସରକାରୀ ସ୍ତରରେ 288 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଘୋଷଣା କରାଯାଉଛି, ଆପଣ ତ ଜଣେ ପ୍ରତ୍ୟକ୍ଷଦର୍ଶୀ, ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ମୃତ୍ୟୁ ସଂଖ୍ୟା ତ ସେମିତି ଗଣି ହେବନି, ତ ତା ଭିତରେ କେତେ ମରିଛନ୍ତି କେତେ ବଞ୍ଚିଛନ୍ତି ସେଇଟା ତ ଯେମାନେ ଇନଭେଷ୍ଟିଗେସନ୍ କରୁଥିଲେ ସେମାନେ ହିଁ କହିପାରିବେ। କିନ୍ତୁ ମୋ ଇଏରେ ମୋ ଦୃଶ୍ୟ ମୁଁ ଦେଖିବା ଭିତରେ ମୁଁ 288 ନୁହେଁ, ଆହୁରି ତଦନ୍ତ କରାଯାଉ, ଅତ୍ୟଧିକ ଲୋକ ବି ମରିଛନ୍ତି। ଆପଣ ଯେତେବେଳେ ଟ୍ରେନ୍ ଯେତେବେଳେ ଆପଣ ଜାଣିଲେ କି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଛି, କେମିତି ଜାଣିଲେ, କେମିତି ଆପଣ ମାନେ ଜାଣିପାରିଲେ କେମିତି ଆପଣ? ମୁଁ ହଠାତ୍ ଯେବେ ଆବାଜ ହେଲା, ତାପରେ ମୋ ଆଗରୁ ଯେଉଁ ଲୋକ ଥିଲେ ସବୁ ଛିଟିକି ଗଲେ, ସବୁ ମୋ ଆଗରେ ବହୁତ ଲୋକ ହିଁ ବସିଥିଲେ, ବାହାରକୁ କାମ କରିବାକୁ ଯାଉଥିଲେ ତାଙ୍କ ଦୁଃଖ ମେଣ୍ଟେଇବା ପାଇଁ, ସେମାନେ ସବୁ ଛୁଟିକି ଗଲେ। ମୁଁ ବି ଦେଖୁଛି ଆଗରେ ଏତେ ଲୋକ ଥିଲେ ସବୁ କୁଆଡ଼େ ଗଲେ, ତାପରେ ହଠାତ୍ ମୋ ବଗି ଲାଇନ୍ରୁ ବାହାରିଗଲା। ବାହାରିଲା ଭିତରେ ମୁଁ ଜାଣିବାକୁ ପାଇଲି ଯେ ଟ୍ରେନ୍ ଆକ୍ସିଡ଼େଣ୍ଟ ହେଉଛି। ତାପରେ ମୁଁ ସେଇ ଯେଉଁ ରଡ଼୍ଟାକୁ ଧରିଥିଲି ସେଟାକୁ ପୁରା ସିଡ଼ିଟାକୁ ପୁରା ମୋ ପାୱାର୍ରେ ମୋ ବଡ଼ି ମୁଁ ଧରିକି ରଖିଥିଲି। ମୋତେ ବି ବହୁତ ଲୋକ ମୋ ଉପରେ ମାଡ଼ି ବସିଥିଲେ, ତ ସେହି ସମୟରେ ମୁଁ ହିଁ ବଞ୍ଚିଯାଇଥିଲି। ଆଉ ମୁଁ ତ ଯେତେବେଳେ ଆପଣଙ୍କର ଏଇ ଦୁର୍ଘଟଣା ପରେ ଆପଣ କେମିତି ବଡ଼ମ୍ବାଞ୍ଚଳକୁ କେମିତି ଆସିଥିଲେ? ମୁଁ ବଡ଼ମ୍ବାଞ୍ଚଳକୁ ମୋର ସେଇଠି ରିଲେଟିଭ୍ ଜବ୍ କରିଛନ୍ତି, ମୁଁ ତାପରେ ଫୋନ୍ ବି କରିଥିଲି ତାଙ୍କମାନଙ୍କୁ। ମୋ ଘରକୁ ବହୁତ ମାନେ 7:00 ଆକ୍ସିଡ଼େଣ୍ଟ ହେଲା, ମୋ ଘରକୁ ମୁଁ ଜଣେଇଥିଲି 8:00। ମୁଁ ଫାଷ୍ଟ 108 ସହିତ ମୋର 48 ମିନିଟ୍ କଥାବାର୍ତ୍ତା ପରେ ମୁଁ ତାପରେ ମୁଁ ଲୋକଙ୍କୁ ସେଭ୍ କରିସାରିଲା ପରେ ମୁଁ ମୋ ଘରକୁ ଫୋନ୍ ଜଣେଇଥିଲି। ମୋ ଘର ଲୋକ ମୋର ରିଲେଟିଭ୍ ସେଇଠି ଅଛନ୍ତି, ଫୋନ୍ କରିଥିଲେ ଭଦ୍ରକରୁ, ଭଦ୍ରକରୁ ସେ କାର୍ ନେଇକି ଯାଇଥିଲେ ମୋତେ ସେଇଠୁ, ତ ଲୋକାଲ ଲୋକ ନେଇକି ଆସିଥିଲେ, ତାପରେ ମୋ ରିଲେଟିଭ୍ ମୋତେ ଧରିକି ଆସିଲେ। ଆପଣ ଶୁଣିଥିଲେ ଆମ ସହିତ ବଡ଼ମ୍ବା ଅଞ୍ଚଳର ଯେଉଁ ଯୁବକ ଥିଲେ ଯେଉଁଭଳି ଭାବରେ ହୃଦୟସ୍ପର୍ଶୀ କଥା କହୁଥିଲେ, ଏବଂ ରେଳ ଦୁର୍ଘଟଣାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି ରହିଥିଲା ଉଦ୍ଧାର କାର୍ଯ୍ୟ, ଏବଂ କେତେ ଲୋକ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୃତ୍ୟୁବରଣ କରିଛନ୍ତି ସେ ମଧ୍ୟ ଠିକ୍ ଭାବରେ ବଖାଣୁଥିଲେ, ଏବଂ ମୃତ୍ୟୁ ସଂଖ୍ୟାକୁ ନେଇ ମଧ୍ୟ ଶଙ୍କା ଆଶଙ୍କା ରହିଛି, ବିଧିବଦ୍ଧ ତଦନ୍ତ କରିବାକୁ ମଧ୍ୟ ସମସ୍ତ ଯାତ୍ରୀମାନଙ୍କ ତରଫରୁ ମଧ୍ୟ ଦାବି ହେଉଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।